ଆସନ୍ତୁ ଦେଖିବା ଆମ କୁନି ଝିଅ ତା ଜେଜେ ପାଇଁ କ'ଣ ରୋଷେଇ କରିଛି। କଣ କରୁଛୁ ଏଠି? ବିରିୟାନୀ କରୁଛି। କୋଉଥିରେ ବିରିୟାନୀ କରୁଥିଲ? କଢ଼େଇର କଣ କଣ ପକେଇ ସବୁ? ପତ୍ର ଲ ଚାଉଳ ବସ୍ତାରୁ କାଢି ଆଣିଛୁ ନିଜେ? ହେଇଲୋ ଦେଖିଆ କୋଉ ଜେଜେକୁ ଦେବୁଲା? ଜାଣି ଦେବୁ ଦେଖିଆ। କଣ लो ये कौन ହଉଛି ବିରିୟାନୀ ये ଚା चा बिरयानी चा किए बने के आनला तू बिरयानी बने दऊ तू आ चा कहीं लो